ସ୍ୱାଭିମାନୀ ଓଡ଼ିଆଣୀର ପ୍ରଥମ ରଜର୍ଘ୍ୟ ନୂତନ ଭାବେ ସୃଷ୍ଟି ହୋଇଥିବା ମହିଳା ଅନୁଷ୍ଠାନ ସ୍ୱାଭିମାନୀ ଓଡ଼ିଆଣୀର ପ୍ରଥମ ରଜର୍ଘ୍ୟ ରାଉରକେଲା କ୍ଲବ୍ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ମାନସୀ ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ସୌଦାମିନୀ ସିଂ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଜଲକ୍ଷ୍ମୀ ନିଶି ପଦ୍ମାନନ୍ଦ, ବନ୍ଦିତା ମହାନ୍ତି, ରଶ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ରଜକୁ ଏକ ଗଣପର୍ବ ଓ ଏହାର ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ରଜ ସୁନ୍ଦରୀ ପ୍ରତିଯୋଗିତା ସହ ପୋଡ଼ପିଠା, କରଞ୍ଜି, ମିଠାପାନ, ରସଗୋଲା, ଦହିବରା ଆଦି ପ୍ରସ୍ତୁତ କରାଯାଇ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ସେହିପରି ମାନସୀ ଦାସ ମହାପାତ୍ର, ନମିତା ମହାପାତ୍ର, ରାଜଲକ୍ଷ୍ମୀ ସୂତାର, ପ୍ରିୟଙ୍କା ବିଶ୍ୱାଳ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ରଜ ସୁନ୍ଦରୀ ପ୍ରତିଯୋଗିତାରେ ରାଜଲକ୍ଷ୍ମୀ ସୂତାର ବିଜୟିନୀ ହୋଇ କ୍ରାଉନ୍ ମୁକୁଟ ଧାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳ୍ପନା ଶତପଥୀ, ଲାବଣ୍ୟ ପ୍ରଭା, ନିବେଦିତା ସାହୁ, ସନ୍ତୋଷ ସିଂ ଧରୁଆ, ଦୀପ୍ତି ପ୍ରଧାନ, ସମିତା ପାଢ଼ୀ, ତୃପ୍ତି ସାହୁ, ମନୋରମା, ସୁରେଖା ମଲ୍ଲିକ, ପ୍ରିୟଙ୍କା ବିଶୋଇ, ଦୀପିକା ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୁପ୍ରଭା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .in।